ଏ ଘଟଣାଟି ଆମ ପାଖକୁ ଆମର ଜଣେ ସବସ୍କ୍ରାଇବର ରାଜେଶ କୁମାର ବ୍ରହ୍ମପୁରରୁ ପଠାଇଛନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। 17 ଜୁଲାଇ 2012, ବ୍ରହ୍ମପୁର ରେଲୱେ ଷ୍ଟେସନରୁ ସେଦିନ ରାକେଶ ସକାଳୁ ସକାଳୁ ନିଜ ଭଉଣୀ ଘର ବିଶାଖାପାଟଣାମ ଯିବା ପାଇଁ ଟ୍ରେନ୍ ନମ୍ବର 15348 ପୁରୀ ବିଶାଖାପାଟଣାମ ଏକ୍ସପ୍ରେସରେ ବାହାରି ପଡ଼ିଥିଲା। ସେଦିନ ରାକେଶ ପ୍ରଥମ ଥର ପାଇଁ ନିଜ ଭଉଣୀ ଘରକୁ ଏକୁଟିଆ ଯାଉଥିଲା। ପ୍ରଥମେ ରାକେଶ ଶ୍ରୀକାକୁଲମ ଷ୍ଟେସନରେ ଓହ୍ଲାଇବାର ଥିଲା, ଯେଉଁଠାରୁ ତାର ଜିଜୁ ତାକୁ ବିଶାଖାପାଟଣାମ କାରରେ ନେଇଯାଇଥାନ୍ତେ। କିନ୍ତୁ ଶ୍ରୀକାକୁଲମ ଷ୍ଟେସନକୁ ପହଞ୍ଚିବାକୁ ଆଉ ଗୋଟିଏ ଘଣ୍ଟା ବାକି ଥିଲା କି ରାକେଶକୁ ନିଜ ଭଉଣୀ ରିଚାର କଲ୍ ଆସିଥିଲା। ରିଚା କହିଥିଲା କି ଜିଜୁଙ୍କ ଦେହ ଅଚାନକ ଖରାପ ହୋଇଗଲା, ତେଣୁ ସେ ତୋତେ ଆଉ ଷ୍ଟେସନ ନେବା ପାଇଁ ଆସିପାରିବେନି। ଏହା ଶୁଣି ରାକେଶ ତା ଦିଦିଙ୍କୁ ଏବେ କ'ଣ କରିବ ବୋଲି ପଚାରିଥିଲା, କାରଣ ରାତି ବହୁତ ହୋଇଯାଇଥିଲା ଏବଂ ରାକେଶ ମଧ୍ୟ ସେଦିନ ଏକୁଟିଆ ଯାତ୍ରା କରୁଥିଲା। ଏହା ଶୁଣି ତା ଦିଦି କହିଥିଲେ, "ରାକେଶ, ତୁ ଚିନ୍ତା କରନା। ତୁ ଗୋଟେ କାମ କର, ଶ୍ରୀକାକୁଲମରେ ନ ଓହ୍ଲାଇ ତା ଆଗ ଷ୍ଟେସନରେ ଓହ୍ଲେଇ ଯା। ସେଠି ମୋର ଜଣେ ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଶାନ୍ତ। ମୁଁ ତୋ ଫୋନ୍ ନମ୍ବର ତାଙ୍କୁ ଦେଇଦେବି, ସେ ତତେ ସେଠାରୁ ନେଇ ଆସିବେ।" ରାକେଶ ଏ କଥାରେ ରାଜି ହୋଇଯାଇଥିଲା। ରାତି ପ୍ରାୟ 2ଟା ହେବ, ଶ୍ରୀକାକୁଲମର ଆଗ ଷ୍ଟେସନରେ ରାକେଶ ଓହ୍ଲାଇ ଯାଇଥିଲା। ସେହି ଷ୍ଟେସନଟି ବହୁତ ଛୋଟ ଥିଲା ଏବଂ ସେଠାରେ କୌଣସି ଲାଇଟ୍ ବି ଜଳୁନଥିଲା। ଘୋର ଅନ୍ଧକାରରେ ସେହି ଷ୍ଟେସନଟି ଆହୁରି ଭୟାନକ ଦେଖାଯାଉଥିଲା। ରାକେଶ ନିଜ ଦିଦିକୁ କଲ୍ କରିଥିଲା ଏବଂ ସେ ଷ୍ଟେସନରେ ଓହ୍ଲାଇ ଯାଇଛି ବୋଲି କହିଥିଲା। ଦିଦି ରାକେଶକୁ କହିଥିଲେ କି ତା ସାଙ୍ଗକୁ ସେ କହିଦେଇଛନ୍ତି ଏବଂ ସେ 15-20 ମିନିଟ୍ ଭିତରେ ସେଠାରେ ପହଞ୍ଚିଯିବ, ତୁ ସେଠାରେ ତାର ପ୍ରତୀକ୍ଷା କର। ରାକେଶ ହଁ କହି ପାଖରେ ଥିବା ଗୋଟିଏ ବେଞ୍ଚ ଉପରେ ଯାଇ ବସିଯାଇଥିଲା। ସେ ଲକ୍ଷ୍ୟ କରିଥିଲା କି ତା ଛଡ଼ା ସେ ଷ୍ଟେସନରେ ଆଉ କେହି ବି ନାହାନ୍ତି। ଦୂର ଦୂର କେବଳ ଅନ୍ଧାର ହିଁ ଅନ୍ଧାର। ରାକେଶ ନିଜ ଜୀବନରେ ଏମିତି ଏକୁଟିଆ କେବେ ବି ଅନୁଭବ କରିନଥିଲା। ଧୀରେ ଧୀରେ ରାକେଶକୁ ଡର ଲାଗିବା ଆରମ୍ଭ ହୋଇଯାଇଥିଲା। ହଠାତ୍ ରାକେଶ ନିଜ ସାମ୍ନାରେ କିଛି ଲକ୍ଷ୍ୟ କଲା। ରାକେଶ ଦେଖିଲା କି ଗୋଟିଏ ଝିଅ ବିପରୀତ ଦିଗରୁ ଦୌଡ଼ି ଆସି ଟ୍ରେନ୍ ଲାଇନ୍ ଉପରେ ଶୋଇଗଲା। ରାକେଶ ସେ ଝିଅକୁ ବଞ୍ଚାଇବା ପାଇଁ ନିଜ ବେଞ୍ଚରୁ ଉଠି ଯାଉଥିଲା ହିଁ ତାର ଗୋଡ଼ ଗୋଟିଏ ପଡ଼ିଥିବା ପଥରରେ ବାଜି ଯାଇଥିଲା ଏବଂ ସେ ମୁହଁ ମାଡ଼ି ତଳେ ପଡ଼ିଯାଇଥିଲା। ରାକେଶ ପୁଣି ଉଠି ସେ ଟ୍ରେନ୍ ଲାଇନ୍ ନିକଟକୁ ଯାଉଥିଲା ହିଁ ସେ ଲକ୍ଷ୍ୟ କଲା କି ସେଠାରେ କୌଣସି ବି ଝିଅ ନାହିଁ। ସେ ଝିଅ ଅଚାନକ ହିଁ ସେଠୁ କୁଆଡ଼େ ଗାୟବ ହୋଇଯାଇଥିଲା। ଏହା ରାକେଶକୁ ବହୁତ ଭୟଭୀତ କରିଥିଲା। ରାକେଶ ପୁଣି ଥରେ ଯାଇ ନିଜ ବେଞ୍ଚରେ ବସିଯାଇଥିଲା। କିଛି ସମୟ ପରେ ତାକୁ କୌଣସି ଏକ ଝିଅର କାନ୍ଦିବା ଶବ୍ଦ ଶୁଭାଗଲା। ରାକେଶ ଯେତେବେଳେ ଚାରିପାଖକୁ ନଜର କରିଥିଲା, ସେତେବେଳେ ସେ ସେହି ଝିଅକୁ କିଛି ଦୂରରେ ଏକ ବେଞ୍ଚ ଉପରେ ବସି କାନ୍ଦୁଥିବାର ପାଇଲା। ସେତେବେଳକୁ ରାକେଶ ଭୟରେ ଝାଳ ଗମ ଗମ ହୋଇସାରିଥିଲା। ତାର ହୃଦୟର ସ୍ପନ୍ଦନ ବହୁତ ବଢ଼ିଯାଇଥିଲା। ସେ ଜାଣିସାରିଥିଲା କି ଆଜି ତା ସହ କିଛି ଅଘଟଣ ନିଶ୍ଚିତ ଘଟିବାକୁ ଯାଉଛି। ହଠାତ୍ ରାକେଶର ଫୋନ୍ ବାଜି ଉଠିଥିଲା। ଫୋନ୍ ଆସୁଥିଲା ଗୋଟିଏ ଅନନୋନ୍ ନମ୍ବରରୁ। ଫୋନ୍ ଉଠେଇଥିଲା ରାକେଶ। ସେପଟୁ ତା ଭଉଣୀର ସାଙ୍ଗ ପ୍ରଶାନ୍ତ କହିଥିଲେ କି ସେ ଷ୍ଟେସନରେ ସଙ୍ଗେ ସଙ୍ଗେ ପହଞ୍ଚିଯିବେ ଏବଂ ଷ୍ଟେସନର ଗେଟ୍ ପାଖରେ ତୁମେ ମୋର ଅପେକ୍ଷା କର। ଏହା କହି ସେ କଲ୍ କାଟି ଦେଇଥିଲେ। ରାକେଶ ନିଜ କାନରୁ ଫୋନ୍ ତଳକୁ ହିଁ କରୁଥିଲା କି ତାକୁ ଏମିତି ଲାଗିଲା ସତେ ଯେମିତି ତା ପାର୍ଶ୍ୱରେ କେହି ଜଣେ ବସିଛି। ରାକେଶ ଯେତେବେଳେ ଦେଖିଲା, ସେ ପାଇଲା କି ସେହି ଝିଅ ଯେ କିଛି ସମୟ ପୂର୍ବରୁ କାନ୍ଦୁଥିଲା, ତା ସହ ସେହି ବେଞ୍ଚରେ ବସିଛି। ରାକେଶର ମୁଣ୍ଡ କିଛି କାମ କରୁନଥିଲା। ତା ଶରୀର ବିଲକୁଲ ଥଣ୍ଡା ପଡ଼ିଯାଇଥିଲା। ହଠାତ୍ ସେହି ଝିଅଟି ରାକେଶକୁ କହିଥିଲା, "ଚାଲ ମୋ ସାଙ୍ଗରେ।" ଏତିକି କହି ସେ ରାକେଶର ହାତକୁ ଧରି ପକାଇଲା। ହଠାତ୍ ପଛପଟୁ ଜଣେ କହିବାର ଶବ୍ଦ ଆସିଥିଲା, "ରାକେଶ ଏଠି ଅଛି କି? ମୁଁ ପ୍ରଶାନ୍ତ, ତୁମକୁ ନେବାକୁ ଆସିଛି।" ରାକେଶ ସବୁ ଶୁଣିପାରୁଥିଲା, କିନ୍ତୁ ନା ସେ କିଛି କହିପାରୁଥିଲା କି ସେ ଅସୁବିଧାରେ ଅଛି, ନା ସେ ସେହି ବେଞ୍ଚରୁ ଉଠି ପାରୁଥିଲା। ଲାଗୁଥିଲା ସତେ ଯେମିତି ସେ ସେହି ବେଞ୍ଚରେ ବରଫ ପରି ଜମିଯାଇଛି। ପଛରୁ ବହୁତ ଥର ଡାକିବା ପରେ ଯେତେବେଳେ ରାକେଶ କିଛି ଉତ୍ତର ଦେଇନଥିଲା, ସେତେବେଳେ ପ୍ରଶାନ୍ତ ହିଁ ରାକେଶ ପାଖକୁ ଆସିଥିଲେ। ରାକେଶର ଏହି ଅବସ୍ଥା ଦେଖି ସେ ଚମକି ପଡ଼ିଥିଲେ। ରାକେଶର ଶରୀର ହଳଦିଆ ପଡ଼ିଯାଇଥିଲା। ଏବଂ ତାର ଓଠ ସମ୍ପୂର୍ଣ୍ଣ ଭାବେ ଶୁଖି ଯାଇଥିଲା। ପ୍ରଶାନ୍ତ ରାକେଶର କାନ୍ଧରେ ହାତ ରଖି ପଚାରିଲେ, "ପୁଅ, କ'ଣ ହେଇଛି ତମର? ଏମିତି ଡରିବା ପରି କ'ଣ ଦେଖାଯାଉଛ?" ରାକେଶ କିଛି ସମୟ ଚୁପ୍ ରହିବା ପରେ ଚିଲ୍ଲାଇ କହିଲା, "ମୋତେ ଏ ଝିଅ କବଳରୁ ରକ୍ଷା କର।" ପ୍ରଶାନ୍ତ ରାକେଶକୁ କହିଲେ କି ତୁମେ ଆଉ ମୋ ଛଡ଼ା ତ ଏଠି ଆଉ କେହି ବି ନାହାନ୍ତି। ରାକେଶ ଯେତେବେଳେ ଚାରିପାଖକୁ ଦେଖିଲା, ସେ ସେହି ଝିଅକୁ କୌଣସି ଜାଗାରେ ଦେଖିବାକୁ ପାଇଲା ନାହିଁ। ପରେ ପ୍ରଶାନ୍ତ ରାକେଶକୁ ନେଇ ତା ଭଉଣୀଙ୍କ ଘରେ ଛାଡ଼ି ଦେଇ ଆସିଥିଲେ। ସେଦିନ ରାକେଶର ଜୀବନ ବଞ୍ଚି ଯାଇଥିଲା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।